ପାଲ ଲହରାରେ କିଏ ପାଇବ ବିଜେଡି ଟିକେଟ୍? ଗତଥର ବିଜେପି ଛାଡ଼ି ଶେଷ ମୁହୂର୍ତ୍ତରେ ବିଜେଡିକୁ ଯାଇ ବିଧାୟକ ବନିଥିବା ତତ୍କାଳୀନ ବ୍ଲକ ଅଧ୍ୟକ୍ଷ ମୁକେଶ ପାଲଙ୍କୁ ଆଉ ଥରେ ଭରସା କରିବ ତ ଦଳ? ପଦାର୍ପଣ ପାରିରେ 5000ରୁ ଅଧିକ ଭୋଟ୍ରେ ବାଜି ମାରିଥିଲେ ମୁକେଶ, ହେଲେ ଏବେ ସେକାଳ ବଖାଳ ଆଉ ନାହିଁ। 2024 ନିର୍ବାଚନରେ ବିଜେଡି ପାଇଁ ପାଲ ଲହରାରେ ଅନେକ ଆଶାୟୀ, ତଥାପି ମୁକେଶଙ୍କୁ ଟିକେଟ୍ ମିଳିବା ନେଇ ତାଙ୍କ ସମର୍ଥକ ଆଶାବାଦୀ। ବିଶେଷକରି ମୁକେଶଙ୍କ ବିବାହ ଭୋଜିରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗ ଦେଇଥିବାରୁ ତାଙ୍କୁ କୁଆଡ଼େ ଟିକେଟ୍ ମିଳିବ ବୋଲି ସମର୍ଥକମାନେ ଗଗନ ପବନ କମ୍ପାଉଛନ୍ତି। ସେପଟେ ଟିକେଟ୍ ଦୌଡ଼ରେ ଅଛନ୍ତି ଅବନିକାନ୍ତ ସାହୁ, ବର୍ତ୍ତମାନର ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷ ଭାବରେ ତାଙ୍କୁ ଥଇଥାନ କରାଯାଇଛି। ସେପଟେ ପାଲ ଲହଡ଼ାର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କୁ ଏମ୍ପି ଟିକେଟ୍ ନ ମିଳିଲେ ସେ କେଉଁଠି ଥଇଥାନ ହେବେ ତାହା ମଧ୍ୟ ବଡ଼ ପ୍ରଶ୍ନ। ବିଶେଷ କରି ମହେଶ ଓ ମୁକେଶଙ୍କ ମଧ୍ୟରେ ତିକ୍ତତା ବଢ଼ିଥିବାରୁ ଆଗାମୀ ଦିନରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ କଣିହାଁ ବିଜି ଗୋଲ୍ଡର ପ୍ରତାପ ପାଣି ବି ଟିକେଟ୍ ଦୌଡ଼ରେ, ବିଶେଷ କରି ଉପର ମହଲାରେ ତାଙ୍କର ହାତ ଥିବା ଚର୍ଚ୍ଚା ହେଉଥିବାରୁ ବିଜେଡି ଏଥର କାହାକୁ ଟିକେଟ୍ ଦେବ ତାକୁ ନେଇ ସମସ୍ତେ ସନ୍ଦିହାନ। ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ବା ବିଧାନସଭା କ୍ଷେତ୍ର ପର୍ଯ୍ୟନ୍ତ ସମସ୍ତ କର୍ମୀ ଏକଜୁଟ ହୋଇକି ଆଜି ଅଛନ୍ତି ବୋଲି ଆମେ 2022 ପଞ୍ଚାୟତ ନିର୍ବାଚନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ବହୁତ ଭଲ ସ୍ଥିତିରେ ଅଛି, ଆଗାମୀ ଦିନରେ ମଧ୍ୟ ରେଜଲ୍ଟ ବହୁତ ଭଲ କରିବ ବୋଲି ଆମ ଆଶା ଅଛି। ଅବନୀ ଭାଇକୁ ଦେଖିବା ପାଇଁ ଆମେ ଚାହୁଁଛୁ, କାହିଁକି ନା ଆମ ସୁଖ ଦୁଃଖର ସାଥୀ ସେ, ଆମର ସବୁ ସୁଖରେ ଦୁଃଖରେ ସେ ଯାଇକି ରାତି ହଉ ଦିନ ହଉ ସବୁବେଳେ ଯାଇକି ଆମ ପାଖରେ ପହଞ୍ଚନ୍ତି, ଆମ ସୁଖ ଦୁଃଖରେ ସେ ସାଥୀ ହୁଅନ୍ତି, ସାହାଯ୍ୟ ସହଯୋଗ ମଧ୍ୟ କରନ୍ତି। କିନ୍ତୁ ବାକି ଯେଉଁମାନେ ସବୁ ଅଛନ୍ତି ସେ କୌଣସି ଆମ ରଜଡଙ୍ଗ ଗ୍ରାମ ପଞ୍ଚାୟତର କୌଣସି ସୁଖ ଦୁଃଖରେ ବା କୌଣସି ଲୋକର ଅସୁବିଧାରେ ବି ଯାଇକିନା ସେମାନେ ଛିଡ଼ା ହେଇନାହାନ୍ତି, ଯେତେ ଯାହା ଦାବି କଲେ ବା ଯେକୌଣସି ଜିନିଷ କଲେ ଆମର କଥା କେବେ ଶୁଣନ୍ତିନି। ସେପଟେ ପାଲ ଲହଡ଼ାରେ ବିଜେପି ଫୁଲ୍ ଆକ୍ଟିଭ, ମୁଖ୍ୟ ବିରୋଧୀ ଦଳ ଭାବେ ବିଜେପି ସରକାରଙ୍କ ଦୁର୍ନୀତିକୁ ସବୁବେଳେ ଲୋକଲୋଚନକୁ ଆଣିଛି, ଯାହାର ମଙ୍ଗ ଧରିଛନ୍ତି ବିଜେପି ପୂର୍ବତନ ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି। ସଂଗଠନ ଲୋକଙ୍କ ସହ ବାରମ୍ବାର ବୈଠକ କରି ସେ ମଧ୍ୟ ଫାଇନାଲ ଫାଇଟ୍ ପାଇଁ ପୁରା ପ୍ରସ୍ତୁତ, ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା କେମିତି ସମାଜର ଶେଷ ସୋପାନରେ ଥିବା ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଚେଷ୍ଟା ଜାରି ରଖିଛନ୍ତି ଅଶୋକ। ତେଣୁ ଏଥର ଦଳ ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିବା ଏକ ପ୍ରକାରର ନିଶ୍ଚିନ୍ତ ବୋଲି କୁହାଯାଉଛି। କଂଗ୍ରେସର ଯୁବନେତା ସୁବ୍ରତ ଗଡ଼ନାୟକ ମଧ୍ୟ କଂଗ୍ରେସ ପାଇଁ ଅଣ୍ଟା ଭିଡ଼ିଛନ୍ତି, ଅନେକ ସମୟରେ ଲୋକଙ୍କ ସହ ଛିଡ଼ା ହେବା ସହିତ ବିଭିନ୍ନ କର୍ମୀ ସମ୍ମିଳନୀ କରି ଲୋକଙ୍କ ପାଖରେ ଅଛନ୍ତି, ତେଣୁ ସେ ମଧ୍ୟ ଟିକେଟ୍ ପାଇଲେ କଡ଼ା ଟକ୍କର ଦେବେ ବୋଲି ଆଶା ରଖିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ତାଙ୍କର ଯାହା ଯୋଜନା ଏ ଯୋଜନାକୁ ପାଲଡ଼ାର କୋଣେ ଅନୁକୋଣରେ ପଠାଇବା ପହଞ୍ଚିବା ପାଇଁ ଆମେ ସମସ୍ତେ ପ୍ରୟାସରତ ଅଛୁ। ଦାୟିତ୍ୱ ମିଳିଲେ ଆହୁରି ପ୍ରଗତିଶୀଳ ହେବ, ଆହୁରି ଜୋରଦାର କାମ ହେବ ଏବଂ ପାଲଡ଼ାକୁ ବିକଶିତ ପାଲା ରୂପେ ପରିଗଣିତ କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବୁ। କଂଗ୍ରେସ ଦଳ ଏଠି ବିଜେଡ଼ି ପାଖରେ କ୍ଷମତା ଅଛି, ବିଜେପି ପାଖରେ କ୍ଷମତା ଅଛି, କଂଗ୍ରେସ ଆଗକୁ ମମତାର ଲଢ଼େଇ ଲଢ଼ିବ, ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବ ଏବଂ ସେ ମମତାକୁ ଠୁଳ କରି ନିଶ୍ଚିନ୍ତ ଆଗାମୀ ନିର୍ବାଚନରେ ପାଲଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନିଶ୍ଚିନ୍ତ ଭଲ କରିବ। ତେବେ ପ୍ରାର୍ଥୀ ଘୋଷଣା ପରେ ହିଁ ପାଲ ଲହଡ଼ାରେ ସଂଗ୍ରାମ କେତେ ଭୟଙ୍କର ହେବ ସ୍ପଷ୍ଟ ହେବ। ପାଲ ଲହଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହିତ ହରିଶ୍ଚନ୍ଦ୍ର ଦାସ ଓ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।